ଜୟ ମା ଲକ୍ଷ୍ମୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍‌କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ଆଜି ତ ହେଉଛି ମାଣବସା ଗୁରୁବାରର ଶେଷ ପାଳି, ଚାଲନ୍ତୁ ଦେଖିବା ଆମ ଘରେ କେମିତି କ'ଣ ପାଳନ ହୋଇଥିଲା ମାଣବସା ଗୁରୁବାର। ଆଜି ହେଉଛି ମାଣବସା ଗୁରୁବାର, ଦେଖନ୍ତୁ କେମିତି ଆମର ଝୋଟି ପଡ଼ିଛି ଏବଂ ଧୀରେ ଧୀରେ ଘର ମଧ୍ୟକୁ ଯାଉଛି। ଦେଖନ୍ତୁ ଆଜି ଆମ ପୂଜା ଚାଲିଛି, ମାଣବସା ବହି ପଡ଼ୁଛନ୍ତି। ଲକ୍ଷ୍ମୀ ଏତେ ବଡ଼ ବୋଲି ଏବେ ଜାଣିଲାଇ, ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ଦେଉଳକୁ, ଦୁଇ ଭାଇ ବିଜେ କଲେ ବଡ଼ ଦେଉଳକୁ, ଦାସୀ ପରିବାରି ଆଦି କରି ଯେତେ ଥିଲେ। ଲକ୍ଷ୍ମୀ ଆସିଲାରୁ ସେ ସମସ୍ତେ ଅଇଲେ, ଲକ୍ଷ୍ମୀଙ୍କ ପାଇଣ ଦେବ ଗୋବିନ୍ଦ ଆନନ୍ଦ, ସଂସାରରେ ଏହି ମୋତେ କଲେ କମୁକୁନ୍ଦ। ଶୁଣିଣ ନାରଦ ଏହି ପୁରାତନ ଆଖ୍ୟା, ଯାହା ଅପ୍ରସନ୍ନେ ପ୍ରଭୁ ମାଗିଲେ ଯେ ଭିକ୍ଷା, ସାରା ଚଣ୍ଡାଳ ପଥ ଏହା ଫଳ କଥନରେ କେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏଉ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା, ଇତି ଶ୍ରୀ ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ। ତ୍ରୈଲୋକ୍ୟଂ ପୂଜିତେ ଦେବୀ କମଳା ବିଶ୍ୱ କୃଷ୍ଣ ବଲ୍ଲଭେ ଯଥାତ୍ରାଂ ସ୍ୱସ୍ଥିରା, କୃଷ୍ଣ ତଥା ବିଭବ ମହି ସ୍ଥିର, ଈଶ୍ୱରୀ କମଳା ଲକ୍ଷ୍ମୀ ଚଞ୍ଚଳା ଶ୍ରୀହର ପ୍ରିୟା, ପଦ୍ମା ପଦ୍ମାଳୟା ସମ୍ପଦି ଚ ଶ୍ରୀ ପଦ୍ମଧାରିଣୀ, ଦ୍ୱୈଦାସାନି ନମାନି ଲକ୍ଷ୍ମୀ ସମ୍ପୂଜ୍ୟଂ ଚ ପଠେ, ସ୍ଥିର ଲକ୍ଷ୍ମୀ ଭବେ ତସ୍ୟ ପୁତ୍ର ଦାରା ଦେବୀ ସହ। ଲକ୍ଷ୍ମୀ କ୍ଷୀରା ସମୁଦ୍ର ଜାତ ତନୟାଂ, ଶ୍ରୀରଙ୍ଗଧାମେଶ୍ୱରୀ। ଆପଣମାନେ ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମକୁ ଏମିତିକା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ବହୁତ ସାରା ଶେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।